ଜୟ ଭୀମ। ଆଜି ମୁଁ ପଲିଟିକାଲ ମନୁବାଦୀ ପଲିଟିକାଲ ପାର୍ଟିଙ୍କ ସମ୍ପର୍କରେ କିଛି କହିବି ଏବଂ ଆମର ଯୋଉ ବହୁଜନ ୟୁନାଇଟେଡ ପଲିଟିକାଲ ଫୋରମ କାହିଁକି ଆବଶ୍ୟକ ତା ଉପରେ ଆଲୋକପାତ କରିବି। ଯେ ମ୍ୟାଟର ହଉଛି ଯେ 2019 ପଲିଟିକାଲ ଯୋଉ ଇଲେକ୍ସନ, ଲୋକସଭା ଇଲେକ୍ସନ ଆଗକୁ ଅଛି, ଯେ ଯୋଉଭଳି ଭାବରେ ଆଜିର ଦିନରେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ପଛୁଆ ବର୍ଗ ଏବଂ ସଂଖ୍ୟାଲଘୁ ମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ବୃଦ୍ଧି ଚାଲିଛି, ବଢି ଚାଲିଛି, ତ ଏଥିପାଇଁ ଦାୟୀ କିଏ? ଯୋଉ ପଲିଟିକାଲ ପାର୍ଟି ମାନେ ବର୍ତ୍ତମାନ ବିଜେପି କୁ ଟାର୍ଗେଟ କରି, ଯେହେତୁ ବିଜେପି ମନୁବାଦୀ ବ୍ରାହ୍ମଣବାଦୀ ପଲିଟିକାଲ ପାର୍ଟି ଏବଂ anti schedule caste, anti schedule tribe, anti OBC ଏବଂ ଆଣ୍ଟି ମାଇନରିଟିଜ ପାର୍ଟି ବୋଲି ଆମେ ଜାଣୁଛେ, ବା ତାକୁ ବିରୋଧ କରି କଂଗ୍ରେସ ଗୋଟେ ଆଲାଏନ୍ସ ଫୋରମ ପ୍ରସ୍ତୁତ କରିଥିଲା। କର୍ଣ୍ଣାଟକ ଇଲେକ୍ସନ ସମୟରେ ଆମେ ଦେଖିଲେ ଯେ ଯଦି ବିଜେପି ଗୋଟେ କମ୍ୟୁନାଲ ପାର୍ଟି ବା ଆମମାନଙ୍କର ବହୁଜନ ଆଣ୍ଟି ବହୁଜନ ପାର୍ଟି, ତାହେଲେ କଂଗ୍ରେସ ପ୍ରୋ ବହୁଜନ, ପ୍ରୋ ମୂଳନିବାସୀ, ପ୍ରୋ ଏସସି ଏସଟି ବା ମାଇନରିଟିଜ କହିବୁ ବୋଲି କହିବା। ଯଦି କଂଗ୍ରେସ ପ୍ରୋ ବା ଆମ ମାନଙ୍କ ସପକ୍ଷବାଦୀ, ତାହେଲେ 1950 ମସିହାରୁ ସମ୍ବିଧାନ ପ୍ରଣୟନ ହେବା ଠାରୁ ଆଜି ପର୍ଯ୍ୟନ୍ତ ସମ୍ବିଧାନକୁ ଯଦି 70 ବର୍ଷ, ଯଦି ସର୍ବାଧିକ 70 ବର୍ଷ ମଧ୍ୟରେ ସର୍ବାଧିକ ଥର କ୍ଷମତାସୀନ ହେଇଥିବା ପଲିଟିକାଲ ପାର୍ଟି ହଉଛି କଂଗ୍ରେସ, ତାହେଲେ ଆଜି ପର୍ଯ୍ୟନ୍ତ ଆମମାନଙ୍କୁ ନ୍ୟାୟ କଣ ପାଇଁ ମିଳିନାହିଁ? କଣ ପାଇଁ ଆଜି ପର୍ଯ୍ୟନ୍ତ ସମ୍ବିଧାନ 100% ଭାବେ ଇମ୍ପ୍ଲିମେଣ୍ଟେସନ ହେଇନାହିଁ? ବଡ ପ୍ରଶ୍ନ ଅଛି। କଂଗ୍ରେସ ପିରିୟଡରେ ଶିଖ ଦଙ୍ଗା ହେଇଛି, କଂଗ୍ରେସ ପିରିୟଡରେ ମଧ୍ୟ କନ୍ଧମାଳ ଦଙ୍ଗା ହେଇଛି, ଅନେକ ଦଙ୍ଗା ହେଇଛି। ହୁଏତ ଓଡିଶାରେ କନ୍ଧମାଳ ଦଙ୍ଗା ହେଇଥାଇପାରେ, କିନ୍ତୁ ସେଣ୍ଟର ତ ସରକାର କଂଗ୍ରେସର ଥିଲା। ତ ଅନେକ ଦଙ୍ଗାର ନଜିର ରହିଛି। ଏବେ ମଧ୍ୟ ବିଜେପି ସେଇ ଦଙ୍ଗା ବା ସେଇ ହିଂସାରେ ବିଶ୍ୱାସ କରୁଛି, କଂଗ୍ରେସ ଯେମିତି ପୂର୍ବରୁ ହିଂସା କରୁଥିଲା। ତ ବିଜେପିର ବିକଳ୍ପ କଣ କଂଗ୍ରେସ? ଯୋଉ କଂଗ୍ରେସ କି ଆଜି ପର୍ଯ୍ୟନ୍ତ ଏସ୍ ଏସ୍ ଟି ମାନଙ୍କ ଅଧିକାର ବଞ୍ଚିତ କରି ଆସିଛି, ଏକ୍ସପ୍ଲଏଟ କରି ଆସିଛି ବା ସମ୍ବିଧାନକୁ ସୁଚାରୁ ରୂପେ ପରିଚାଳନା କରିନାହିଁ। ଯେମିତି ବାବା ସାହେବ କହିଲେ, however good a constitution, it will implement, it will be converted into bad if those who are implementing it are bad. ସମ୍ବିଧାନ ଯେତେ ଭଲ ହଉଥାଉ ନା କାହିଁକି, ଯଦି ସମ୍ବିଧାନ ପ୍ରଚଳନକାରୀଙ୍କର ନିୟତ ଠିକ ନାହିଁ, ତାହେଲେ ସମ୍ବିଧାନ ମୂଲ୍ୟହୀନ ହେଇଯିବ। ତାହେଲେ ସମ୍ବିଧାନ, ଯୋଉ ଦେଶର ସମ୍ବିଧାନକୁ ବାବା ସାହେବ ଆମ୍ବେଦକର ବନେଇଛନ୍ତି, ଯୋଉ ସମ୍ବିଧାନ କି ବିଶ୍ୱର ସର୍ବଶ୍ରେଷ୍ଠ ସର୍ବବୃହତ ସମ୍ବିଧାନ ଭାବେ ପରିଗଣିତ ହଉଛି, ଯଦି ସେ ସମ୍ବିଧାନ ଥାଇକି ମଧ୍ୟ ଆଜି ଦେଶରେ ହିଂସା ବୃଦ୍ଧି ଚାଲିଛି, ଆମ ମାନଙ୍କ ଉପରେ, ବହୁଜନ ସମାଜ ଉପରେ ଅତ୍ୟାଚାର ବଢି ଚାଲିଛି, ମହିଳା ମାନଙ୍କର ଅତ୍ୟାଚାର ବଢି ଚାଲିଛି, ତାହେଲେ କିଏ ଦାୟୀ ଏଥିପାଇଁ? ଆମେ ଯଦି ତର୍ଜମା କରିବା, ବର୍ତ୍ତମାନ ବିଜେପି ଆସିଲା ପରେ ଷ୍ଟାଇପେଣ୍ଡ କମେଇ ଦଉଛି, ରିଜର୍ଭେସନ ହଟେଇ ଦଉଛି, କଣ୍ଟ୍ରାକ୍ଚୁଆଲ ପୋଷ୍ଟିଂ କରିଦଉଛି, ଆଉ tribal sub plan, schedule caste sub plan କୁ କମେଇ ଚାଲିଛି। ତା ପୂର୍ବରୁ ମଧ୍ୟ କଂଗ୍ରେସ ସେହିପରି ଭାବରେ କମେଇ ଚାଲିଥିଲା। କାହିଁକି ବିଜେପିର ଯୋଉ ବିଜେପି ପରିବର୍ତ୍ତେ ଆମେ କଂଗ୍ରେସ କାହିଁକି ଚାହିଁବା? ବିଜେପିର ବିକଳ୍ପ କଂଗ୍ରେସ କଣ ପାଇଁ? ଯୋଉ କଂଗ୍ରେସ କି ଆଜିର ଦିନରେ ଆମମାନଙ୍କର ଏଇ ଅବସ୍ଥା ପାଇଁ କଂଗ୍ରେସ ହିଁ ଦାୟୀ। ତ ଯେମିତି ଆମେ ଜାଣିଛେ ଯେ କଂଗ୍ରେସ ତିଆରି ହେଲା ପରେ ତାର ନେତୃତ୍ୱ ଗାନ୍ଧୀ ନେଲେ। ସେଇ ଗାନ୍ଧୀ ଆମେ ଜାଣିଛେ ଯେତେବେଳେ ବାବା ସାହେବ ସାଉଥ ବ୍ୟୁରୋ କମିଶନକୁ ନିମନ୍ତ୍ରଣ କଲେ, ସାଉଥ ବ୍ୟୁରୋ କମିଶନ କାହିଁକି ଆସିଥିଲା? ନାଇଁ, ତମାମ ଦେଶର ଯୋଉମାନେ ନିଷ୍ପେଷିତ, ଶୋଷିତ, ବଞ୍ଚିତ ବର୍ଗ ବା ବହୁଜନ ସମାଜକୁ ଅଧିକାର ଦେବା ପାଇଁ ଆସିଥିଲା, ଭୋଟିଂ ରାଇଟ୍ସ ଦେବା ପାଇଁ ଆସିଥିଲା ଏବଂ ତମାମ ମୌଳିକ ଅଧିକାର ଦେବା ପାଇଁ ସାଉଥ ବ୍ୟୁରୋ କମିଶନ ଆସିଥିଲା, ଯାହାକୁ ବାବା ସାହେବ welcome କରିଥିଲେ 1918-19 ମସିହାରେ। ସେତେବେଳେ ତାକୁ କି ବିରୋଧ କିଏ କରିଥିଲା? ନାଇଁ, କଂଗ୍ରେସ ବିରୋଧ କରିଥିଲା ଏବଂ ସେମାନେ କହିଥିଲେ 10 ବର୍ଷ ପରେ ପୁଣି ଆମେ ଗୋଟେ କମିଶନ ଆଣିବୁ, ଯୋଉଟା କି ସାଇମନ କମିଶନ ଆସିଥିଲା 1928 ମସିହାରେ। ତାକୁ ମଧ୍ୟ ବାବା ସାହେବ welcome କରିଥିଲେ। ଯେତେବେଳେ ବାବା ସାହେବ welcome କଲେ ସାଇମନ କମିଶନ, ସାଇମନ କମିଶନ କାହିଁକି ଆସିଥିଲା? ନା, ଏ ଦେଶର ନିଷ୍ପେଷ, ଶୋଷିତ, ବଞ୍ଚିତ ବର୍ଗ ବା ଦେଶର ବହୁଜନ ସମାଜକୁ ଅଧିକାର ଦେବା ପାଇଁ ଆସିଥିଲା। ବାବା ସାହେବ ଯେତେବେଳେ ସାଇମନ କମିଶନ welcome କଲେ, ବାବା ସାହେବ କଣ କୁହାଗଲା? ଦେଶଦ୍ରୋହୀର ଆଖ୍ୟା ଦିଆଗଲା। ଆଉ ସେ ସାଇମନ କମିଶନ ବିରୋଧର ନେତୃତ୍ୱ କିଏ ନେଉଥିଲେ ନା ଗାନ୍ଧୀ ନେଉଥିଲେ। ଆଉ ଗାନ୍ଧୀ କିଏ ନା କଂଗ୍ରେସର ମୁଖିଆ। ତାପରେ ପୁନା ପ୍ୟାକ୍ଟ ହିଷ୍ଟ୍ରି ଆମେ ଜାଣିଛେ, କେମିତି ଆମ ଅଧିକାର ଛଡେଇ ନିଆଗଲା। ତାପରେ ହିନ୍ଦୁ କୋଡ ବିଲ୍ କୋଉ ଭଳି ଭାବରେ ବିରୋଧ କରାହେଲା, ସମ୍ବିଧାନ ସଭାରେ ବାବା ସାହେବଙ୍କୁ କେମିତି କନଷ୍ଟିଟ୍ୟୁସନ ଆସେମ୍ବଲିକୁ ନ ପୁରେଇ ଦେବା ପାଇଁ କେମିତି ବିରୋଧ କରାହେଲା। ଏ ତମାମ ହିଷ୍ଟ୍ରି ଯଦି ଆମେ ତର୍ଜମା କରିବା, ତାହେଲେ କଂଗ୍ରେସ ସର୍ବାଧିକ ଆମ ଅଧିକାର ଛଡାଇବା ପାଇଁ ଷଡଯନ୍ତ୍ର କରିଛି ଏବଂ ତାର ନେତୃତ୍ୱ ଗାନ୍ଧୀ ଏବଂ ନେହେରୁ ଏବଂ ଅନ୍ୟମାନେ କଂଗ୍ରେସର ନେତାମାନେ ନେଉଥିଲେ। ଏବଂ ସେଇ କଂଗ୍ରେସ ହିଁ 1925 ମସିହାରେ ଆରଏସଏସ କୁ ତିଆରି କଲା, ଯୋଉ ଆରଏସଏସ କି ଆଜିର ଦିନରେ ଏଇ ବହୁଜନ ସମାଜକୁ ଧ୍ୱଂସ କରିବା ପାଇଁ, ଆମକୁ ଅଧିକାର ବଞ୍ଚିତ କରିବା ପାଇଁ, ଆମ ସମ୍ବିଧାନକୁ ହଟାଇବା ପାଇଁ ପ୍ରୟାସରତ। ସମ୍ବିଧାନ ଜଳେଇଲେ, କଂଗ୍ରେସ ନୀରବ, ତମାମ ପଲିଟିକାଲ ପାର୍ଟି ମାନେ ନୀରବ। କାହିଁକି? ଯଦି ପ୍ରକୃତ ତମେ ସମ୍ବିଧାନକୁ ସମ୍ମାନ ଦଉଛ, ତାହେଲେ ଅଗଷ୍ଟ 9 ତାରିଖରେ ବିଶ୍ୱ ଆଦିବାସୀ ଦିବସ ଏଠି ପାଳନ ହଉଥିବା ବା ବିଶ୍ୱ ମୂଳନିବାସୀ ଦିବସ ପାଳନ ହଉଥିବା ବେଳେ ସମ୍ବିଧାନକୁ ଜଳାଗଲା ରାଜରାସ୍ତାରେ, ଗୋଟେ ମଧ୍ୟ ପ୍ରତୀକାତ୍ମକ ସ୍ୱର ବା କାଉଣ୍ଟର ସ୍ୱର ଶୁଭି ନଥିଲା ଏ ତମାମ ରାଜନୀତି ଦଳ ମାନଙ୍କ ଦ୍ୱାରା। କାହିଁକି? ଯୋଉ କଂଗ୍ରେସ ଆରଏସଏସ କୁ ତିଆରି କଲା, ସେଇ ଆରଏସଏସ ବିଜେପି କୁ ତିଆରି କଲା। ଏଥିରୁ ସ୍ପଷ୍ଟ ପ୍ରମାଣିତ ହଉଛି କଂଗ୍ରେସ, ଆରଏସଏସ, ବିଜେପି ଗୋଟିଏ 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 ନାଁର ନାଉରୀ, ଗୋଟିଏ ନାଁର, ଗୋଟିଏ ଢାଞ୍ଚାରେ ପରିଚାଳିତ, ଗୋଟିଏ ବିଚାରଧାରାରେ ପରିଚାଳିତ। ଏମାନଙ୍କର ବିଚାରଧାରା ସେମ୍, ଯୋଉଟା କି ବ୍ରାହ୍ମଣବାଦୀ ମନୁବାଦୀଙ୍କ ବିଚାରଧାରା, ଯୋଉ ବିଚାରଧାରା କି ଏ ସମାଜରେ ଏକ ଅଗଣତାନ୍ତ୍ରିକ ରାଷ୍ଟ୍ରରେ ପରିଣତ କରିବା ପାଇଁ ଏମାନଙ୍କ ବିଚାରଧାରା। ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ଯୋଉ ସମ୍ବିଧାନ ପ୍ରସ୍ତାବନା ହେଇଥିଲା, ଏ ସମ୍ବିଧାନ ଯୋଉ ଚାହୁଁଛି ଏକତା ସମତା ଭିତ୍ତିକ ସମାଜ ଗଠନ କରିବା ପାଇଁ, ଏ ମନୁବାଦୀ ବ୍ରାହ୍ମଣବାଦୀ ବିଚାରଧାରା ତା ବିରୋଧୀ ବିଚାରଧାରା। ଆଉ ଏଇ ବ୍ରାହ୍ମଣବାଦୀ ମନୁବାଦୀଙ୍କ ବିଚାରଧାରା ପରିଚାଳିତ କିଏ ନା କଂଗ୍ରେସ, ଯୋଉ କଂଗ୍ରେସ କି ଆରଏସଏସ ର ଜନ୍ମଦାତା, ଆଉ ସେ ଆରଏସଏସ ହିଁ ବିଜେପିର ଜନ୍ମଦାତା। ଆମେ ମାନେ ଯଦି ବିଜେପିକୁ ବିରୋଧ କରି କଂଗ୍ରେସ ଭୋଟ ଦବା, ସେମାନଙ୍କର ଫାଇଦା, ଆଉ ଯଦି ଆମେ ବିଜେପିକୁ ଭୋଟ ଦବା ତ ସେମାନଙ୍କ ମଧ୍ୟ ଫାଇଦା। ତ ଏଭଳି ଏକ ସମାଜ ସେମାନେ ତିଆରି କରିଛନ୍ତି। ଆମେମାନେ ଯାହାକୁ ମଧ୍ୟ ଭୋଟ ଦବା ବା ମନୁବାଦୀ ଗୋଷ୍ଠୀଙ୍କୁ ଭୋଟ ଦବା, ତାହେଲେ ଅଲ୍ଟିମେଟଲି ସେଇମାନେ ହିଁ ଫାଇଦା ହବ ଆଉ ସେଇମାନେ ହିଁ ଏ ଗଣତନ୍ତ୍ରକୁ କବ୍ଜା କରିବେ। ଯୋଉ ସୁସ୍ଥ ଗଣତନ୍ତ୍ର ପ୍ରତିଷ୍ଠା କରିବା ପାଇଁ ବାବା ସାହେବ ସ୍ୱପ୍ନ ଦେଖିଥିଲେ ବା ସମ୍ବିଧାନ ମାଧ୍ୟମରେ ପ୍ରସ୍ତାବନା କରିଥିଲେ, ତ ସେ ଯୋଉ ସ୍ୱପ୍ନ ତାଙ୍କର ଅଧୁରା ରହିଯିବ। ତାପରେ ଆମେ ଓଡିଶାରେ ଦେଖୁଛେ, ଯଦି ଆମେ ବିଜେଡି କି ମଧ୍ୟ ଭୋଟ ଦଉଛେ, ସେ ଭୋଟ ମଧ୍ୟ ବିଜେପି ପାଇଁ ଫାଇଦା ହଉଛି। କେମିତି ନା 2014ରେ ଯେତେବେଳେ ଲୋକସଭା ଇଲେକ୍ସନ ହେଲା, ସେତେବେଳେ ମଧ୍ୟ ଓପନଲି ବିଜେଡି ସମର୍ଥନ ଦେଇଥିଲା ବିଜେପିକୁ। ଯେତେବେଳେ ରାଷ୍ଟ୍ରପତି ଇଲେକ୍ସନ ହେଲା, ଓପନଲି ସମର୍ଥନ ଦେଲା, ବା ରାଜ୍ୟସଭାର ଉପାଧ୍ୟକ୍ଷ ପଦ ଯେତେବେଳେ ନିର୍ବାଚନ, ସେତେବେଳେ ମଧ୍ୟ ବିଜେଡି ବିଜେପିକୁ ଡାଇରେକ୍ଟଲି ମାନେ ସମର୍ଥନ ଦେଲା। ଏବଂ ଯେତେବେଳେ no motion confidence, no confidence motion ଯେତେବେଳେ ଆସିଲା ପାର୍ଲାମେଣ୍ଟ, ସେତେବେଳେ ମଧ୍ୟ ବିଜେଡି ସମର୍ଥନ ଦେଲା। ବିଜେଡି କି ଭୋଟ ଦେଲେ ମଧ୍ୟ ସେ ବିଜେପି ର ଫାଇଦା। ଯଦି ଆମେ କଂଗ୍ରେସ, ତା ମଧ୍ୟ ଆମ ସମାଜ ବିରୋଧୀ ବା ଆମ ପ୍ରଗତିର ବିରୋଧୀ, କାରଣ ସମ୍ବିଧାନକୁ ସମ୍ପୂର୍ଣ୍ଣ ଭାବେ ଲାଗୁ କରିପାରି ନାହିଁ ଆଜି ପର୍ଯ୍ୟନ୍ତ। ସର୍ବାଧିକ ଥର କ୍ଷମତାସୀନ ହେବା ପରେ ମଧ୍ୟ କଂଗ୍ରେସ ସମ୍ବିଧାନକୁ ସୁଚାରୁ ରୂପେ ପରିଚାଳନା କରିନାହିଁ ବା ପ୍ରସ୍ତାବିତ କରିବା ପାଇଁ ବା ଇମ୍ପ୍ଲିମେଣ୍ଟ କରିବା ପାଇଁ ପ୍ରୟାସ କରିନାହିଁ। 2009 ମସିହାରେ ସର୍ବଶିକ୍ଷା ଅଭିଯାନ ଆସିଲା, କିନ୍ତୁ ସମ୍ବିଧାନର 21 କଣ କହୁଛି? ରାଇଟ୍ ଟୁ ଏଜୁକେସନ, ଶିକ୍ଷାର ଅଧିକାର କଥା କହୁଛି। କିନ୍ତୁ 2009 ମସିହାରେ କଣ ଆସିଲା ନା ସର୍ବଶିକ୍ଷା ଅଭିଯାନ। ସେମାନଙ୍କୁ ଶିକ୍ଷା ର ଆଇନ ଆଣିବା ପାଇଁ, ରାଇଟ୍ ଟୁ ଏଜୁକେସନ ଆଣିବା ପାଇଁ ତାଙ୍କୁ 59 ବର୍ଷ ଲାଗିଗଲା। ଏ ହଉଛି କଂଗ୍ରେସ। ଆର୍ଟିକଲ 17 କଣ କହିଲା? ଆବୋଲିସନ ଅଫ ଅନଟଚେବିଲିଟି, ଅସ୍ପୃଶ୍ୟତାର ବିମୂଳନ କଥା କହିଲା। ଏମାନେ କେବେ ଆଇନ ଆଣିଲେ ନା 1989 ମସିହାରେ ଆଣିଲେ। ଆର୍ଟିକଲ 46 ଆଉ ଆର୍ଟିକଲ 275 ଆଧାରରେ କଣ ନା ଏସସି ଏସଟି ବା ସିଡ୍ୟୁଲ ଅନୁସୂଚିତ ବର୍ଗଙ୍କର ଡେଭଲପମେଣ୍ଟ ପାଇଁ ଯୋଉ ଡେଭଲପମେଣ୍ଟ କରିବା ପାଇଁ ଯୋଉ ନୂତନ ନିୟମ ଆଣିବା କଥା ବା ଏମାନଙ୍କ ଡେଭଲପମେଣ୍ଟ ପାଇଁ ସ୍ପେଶାଲ ପ୍ରୋଭିଜନ୍ସ କରିବା କଥା, ଏମାନେ 74ରେ 1974ରେ ଟ୍ରାଇବାଲ ସବ୍ ପ୍ଲାନ୍ ଆଣିଲେ ଏବଂ 1979ରେ ସିଡ୍ୟୁଲ କାଷ୍ଟ ସ୍ପେଶାଲ ପ୍ଲାନ୍ ଆଣିଲେ। ସମ୍ବିଧାନ ପ୍ରଣୟନ କେତେ ବର୍ଷ ପରେ ନା ପାଖାପାଖି 30 ବର୍ଷ ପରେ। ଏ ତ ହଉଛି କଂଗ୍ରେସ, ଯୋଉଟା କି ସେ ଟିଏସପିଏସସିବି ପ୍ଲାନ୍ ବଜେଟ ଯଦି ଆମେ ତର୍ଜମା କରିବା ତାହେଲେ ଆଡେକ୍ୱେଟ ରିପ୍ରେଜେଣ୍ଟେସନ ଅନୁସାରେ 16(4) ଆର୍ଟିକଲ 16(4) ଆଧାରରେ ଆଡେକ୍ୱେଟ ରିପ୍ରେଜେଣ୍ଟେସନ ହବା କଥା, ବଜେଟର ଆମର ମଧ୍ୟ ସଂଖ୍ୟାନୁପାତିକ ପ୍ରତିନିଧିତ୍ୱ ହବା କଥା, କିନ୍ତୁ 100% ବଜେଟରୁ ମାତ୍ର ଏ ବର୍ଷର 2.5% ହଉଛି ସିଡ୍ୟୁଲ କାଷ୍ଟ ମାନଙ୍କ ପାଇଁ, 1.73% ହଉଛି ସିଡ୍ୟୁଲ ଟ୍ରାଇବ ପାଇଁ। ଯଦି ଆମର ପରସେଣ୍ଟେଜ ହଉଛି ଏସସି ଏସଟି ମାନ 25%, ମାତ୍ର 4% ରୁ କମ ଏମାନେ ଆମ ପାଇଁ ବଜେଟରେ ପ୍ରସ୍ତୁତ କରୁଛନ୍ତି, ଯୋଉଠି କି ଆମର 25% ଆମ ପାଇଁ ବଜେଟ ସ୍ପେଶାଲ ବଜେଟ ପ୍ରିପେୟାର ହବା କଥା। କଂଗ୍ରେସ ପୂର୍ବରୁ ଯାହା କରୁଥିଲା ବିଜେପି ମଧ୍ୟ ସେୟା କରୁଛି। କଂଗ୍ରେସ ସେଇ 4 ଟୁ 5% କରୁଥିଲା ଆଉ ବିଜେପି ମଧ୍ୟ ସେଇ 4%, ବିଲୋ 4%ରେ ବଜେଟ ପ୍ରିପାରେସନ କରୁଛି। କଂଗ୍ରେସ ଆଉ ବିଜେପି ଭିତରେ ଫରକ କଣ ଅଛି? ଆମେ ଯଦି ବିଜେପିର ବିକଳ୍ପ କଂଗ୍ରେସ ଭାବିବା, କଂଗ୍ରେସ ତ ଅନୁରୂପ କଥା କରୁଛି, ସେମ୍ ଜିନିଷ କରୁଛି। ଆଉ କଣ ରହିଲା ନା ଆପଣମାନେ ଦେଖିବେ କଂଗ୍ରେସ ସମୟରେ ଯେତେବେଳେ ଶିଖ ଦଙ୍ଗା ହେଲା 1984 ମସିହାରେ, ସେତେବେଳର ରାଷ୍ଟ୍ରପତି କିଏ ଥିଲେ? ଜ୍ଞାନୀ ଜୈଲ ସିଂ ଥିଲେ। ସେ କୋଉ ବର୍ଗର ଥିଲେ ନା ଶିଖ ଧର୍ମାବଲମ୍ବୀର ଥିଲେ। ଆଉ ଦଙ୍ଗା କାହା ଉପରେ ହେଲା ନା ଶିଖ ମାନଙ୍କ ଉପରେ ଦଙ୍ଗା ହେଲା। ପୁଣି 2002 ମସିହାରେ ଯେତେବେଳେ ଗୁଜରାଟ ଦଙ୍ଗା ହେଲା, ମୁସଲମାନଙ୍କ ଉପରେ ଦଙ୍ଗା କରାହେଲା, ସେତେବେଳେ କିଏ ଥିଲେ ରାଷ୍ଟ୍ରପତି ନା ଅବଦୁଲ କଲାମ ଥିଲେ। ତାଙ୍କୁ କିଏ ବସିଥିଲା ନା ବିଜେପି ବସିଥିଲା। ପୁଣି ବର୍ତ୍ତମାନ ସିଡ୍ୟୁଲ କାଷ୍ଟ ସିଡ୍ୟୁଲ ଟ୍ରାଇବ ମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ବୃଦ୍ଧି ଚାଲିଛି। ବର୍ତ୍ତମାନ ରାଷ୍ଟ୍ରପତି କିଏ? ଜଣେ ସିଡ୍ୟୁଲ କାଷ୍ଟର ରାମନାଥ କୋବିନ୍ଦ। ଯଦି ପଲିଟିକାଲ ରାଇଟ ଟୁ ପଲିଟିକ୍ସ ବା ରାଇଟ ଟୁ ଡୁଆଲ ଭୋଟ ବା ଆମର ରାଜନୈତିକ ଅଧିକାର ପାଇକି, ଭୋଟ ଦେବାର ଅଧିକାର ପାଇକି ଆମେ ରାଷ୍ଟ୍ରପତି ପଦରେ ଅବସ୍ଥାପିତ ହଉଛେ, କିନ୍ତୁ ଆମ ସମାଜର ଲୋକଙ୍କ ଉପରେ ଯେତେବେଳେ ଅକଥନୀୟ ଅତ୍ୟାଚାର ହୁଏ ତ ରାଷ୍ଟ୍ରପତି ମାନେ ନୀରବ। ଏଇଟା ବଡ ପ୍ରଶ୍ନବାଚୀ ଯେ ବର୍ତ୍ତମାନ କୁହା ହଉଛି ଯେ ସିଡ୍ୟୁଲ କାଷ୍ଟ ଉପରେ ଯେ ଅତ୍ୟାଚାର ହଉଛି, ତାହେଲେ ରାଷ୍ଟ୍ରପତି କେମିତି ବନେଇଲେ? ତ ସେଇ ରାଷ୍ଟ୍ରପତି ଥାଇକି ମଧ୍ୟ ଆଜିର ଦିନରେ ଆମ ଅଧିକାର ଛଡେଇ ନିଆଯାଉଛି, ଆମମାନଙ୍କ ଉପରେ ଏକ୍ସପ୍ଲୋଇଟେସନ ବଢି ଚାଲିଛି, ଅତ୍ୟାଚାର ବଢି ଚାଲିଛି, ତ ଏମାନଙ୍କ ପ୍ରତିବାଦ କୋଉଠି ଅଛି? ତ ଏଥିରୁ ଆମେ ମନେ ରଖିବା ଉଚିତ ଯେ ଯଦି ଆମେ କୌଣସି ମନୁବାଦୀ ପଲିଟିକାଲ ପାର୍ଟିଙ୍କୁ, କୌଣସି ବ୍ରାହ୍ମଣବାଦୀ ପଲିଟିକାଲ ପାର୍ଟିଙ୍କୁ ଆମେ ଭୋଟ ଦଉଛେ, ତାହେଲେ ସେ ଭୋଟ ଆମେ ଯଦି ବିଜେପି ବିରୁଦ୍ଧରେ ଆମେ କଂଗ୍ରେସ କୁ ବିକଳ୍ପ ଭାବେ ଯଦି କଂଗ୍ରେସ ଭୋଟ ଦଉଛେ, ଯେତିକି ବିପଜ୍ଜନକ, ଆଉ କଂଗ୍ରେସକୁ ବିରୋଧ କରି ଆମେ ବିଜେପି ଭୋଟ ଦବା ମଧ୍ୟ ସେତିକି ବିପଜ୍ଜନକ। ଏବଂ କୌଣସି ମଧ୍ୟ ମନୁବାଦୀ ପଲିଟିକାଲ ପାର୍ଟିଙ୍କୁ, ବ୍ରାହ୍ମଣବାଦୀ ପଲିଟିକାଲ ପାର୍ଟିଙ୍କୁ ଆମେ ଯଦି ଭୋଟ ଦଉଛେ, ତାହେଲେ ବାବା ସାହେବ ଯୋଉ ରାଇଟ ଟୁ ଡୁଆଲ ଭୋଟ ବା ଆଡଲ୍ଟ ଫ୍ରାଞ୍ଚାଇଜ ମଧ୍ୟ ଆମକୁ ଭୋଟ ଦେବାର ଅଧିକାର ଦେଲେ, ରାଉଣ୍ଡ ଟେବୁଲ କନଫରେନ୍ସରେ ଲଢିକି ଆଣିଲେ ଆମ ପାଇଁ ଅଧିକାର, ସେ ଭୋଟ ଯୋଉ ମୂଲ୍ୟବାନ ଭୋଟ କୁ ଯଦି ଆମେ ଅମର୍ଯ୍ୟାଦା କରିବା, ତାହେଲେ ସେଟା ବାବା ସାହେବଙ୍କ ପ୍ରତି ଅପମାନଜନକ ହବ। ଯୋଉ ସମାଜ ଲୋକମାନେ ଆମ ପ୍ରଗତିରେ ବାଧକ ସାଜିଛନ୍ତି, ଯୋଉ ରାଜନୈତିକ ଦଳ ମାନେ ଆମ ପ୍ରଗତିର ବାଧକ ସାଜିଛନ୍ତି, ଯୋଉ ରାଜନୈତିକ ଦଳ ମାନେ ଆମମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର ବୃଦ୍ଧି କରି ଚାଲିଛନ୍ତି, ଇନଡାଇରେକ୍ଟଲି ହଉ ବା ଡାଇରେକ୍ଟଲି ହଉ, ଯଦି ଆମେ ସେ ଭୋଟକୁ ଯୋଉ ବାବା ସାହେବ ଯୋଉ ଲଢିକି ଆମକୁ ଅଧିକାର ଦେଇଛନ୍ତି, ଭୋଟର ଅଧିକାର, ସେ ଭୋଟକୁ ଯଦି ଆମେ ମାନେ ଏମିତି ମିସୟୁଟିଲାଇଜ କରୁଛେ, ତାହେଲେ ଏଇଟା ବାବା ସାହେବ ପ୍ରତି ଘୋର ଅପମାନଜନକ ହବ। ନିଷ୍ପତ୍ତି ଆପଣଙ୍କର, କାରଣ ଆପଣ ସମ୍ବିଧାନିକ ଅଧିକାର ସମସ୍ତଙ୍କ ପାଖରେ ଅଛି, ଭୋଟର ଅଧିକାର ମଧ୍ୟ ସମସ୍ତଙ୍କର ଅଛି, ନିଜ ଉପରେ ଡିପେଣ୍ଡ କରେ କିଏ କାହାକୁ ଭୋଟ ଦବ। କିନ୍ତୁ ତା ମାନେ ନୁହେଁ ଯେ ଯିଏ ଆମକୁ ଅଧିକାର ଦେଇଛି ସେ ଅଧିକାର ମୂଲ୍ୟବୋଧକୁ ଆମେ ବୁଝିପାରିବା ନାହିଁ। ସେ ଅଧିକାର ମୂଲ୍ୟବୋଧକୁ ବୁଝିକି ହିଁ ଆମେ ମାନେ ଉଚିତ ମାର୍ଗରେ ଆମ ଭୋଟ ଦବା ଏବଂ ତାର ମୂଲ୍ୟ ରଖିବା। ଆଉ ଗୋଟେ ଦିଗରୁ ଆମେ ଆଲୋଚନା କରିବା ଯେ ଯଦି ଆମେ କୌଣସି ମନୁବାଦୀ ପଲିଟିକାଲ ପାର୍ଟି ବା ବ୍ରାହ୍ମଣବାଦୀ ପଲିଟିକାଲ ପାର୍ଟିକୁ ଆମେ ଭୋଟ ଦବା ନାହିଁ, ତାହେଲେ ଆମେ ଭୋଟ କାହାକୁ ଦବା? ନିଶ୍ଚିନ୍ତ ରୂପେ ଆମ ବିଚାରଧାରା ଯୋଉ ବାବା ସାହେବ ଆମ୍ବେଦକରଙ୍କ ବିଚାରଧାରା ଯୋଉ ପଲିଟିକାଲ ପାର୍ଟି ମାନେ ପରିଚାଳିତ ତାକୁ ଆମେ ଭୋଟ ଦବା। ତାହେଲେ କାହାକୁ ଭୋଟ ଦବା, ଇଏ ବଡ ପ୍ରଶ୍ନବାଚୀ। କାହିଁକି ନା ଯେମିତି ବ୍ରାହ୍ମଣବାଦୀ ମନୁବାଦୀ ପାର୍ଟି ମାନେ ଗୋଟିଏ ଭୋଟ ଗୋଟିଏ ପଲିଟିକାଲ ପାର୍ଟି ନୁହନ୍ତି, ତାଙ୍କର ବିଭିନ୍ନ ପଲିଟିକାଲ ପାର୍ଟି ଅଛି, ସେମିତି ଆମର ମଧ୍ୟ ଯୋଉମାନେ ଆମ୍ବେଦକର ବାଦ ବିଚାରଧାରାରେ ପରିଚାଳିତ ସେ ପଲିଟିକାଲ ପାର୍ଟି ମାନେ ତ ବହୁତ ଅଛନ୍ତି। ବାବା ସାହେବ ତିଆରି କରିଥିବା political party Republican Party of India, ତାପରେ କାଂଶୀରାମ ସାହେବ ତିଆରି କରିଥିବା ପଲିଟିକାଲ ପାର୍ଟି ହଉଛି ବହୁଜନ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ବିଏସପି, ଆଉ ଅନ୍ୟାନ୍ୟ ରାଜନୈତିକ ଦଳ ମାନେ ବା ଆମ୍ବେଦକରବାଦୀ ଆମ୍ବେଦକର ସଂଗଠନକୁ ପରିଚାଳିତ କରୁଥିବା ନେତାମାନଙ୍କର ପଲିଟିକାଲ ପାର୍ଟି ଅଛି, ବିଏମପି ଅଛି, ବହୁଜନ ମୁକ୍ତି ପାର୍ଟି ଅଛି, ସେମିତି ଆମ୍ବେଦକର ପାର୍ଟି ଅଫ ଇଣ୍ଡିଆ ଅଛି, ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆର ଦି ଚାରିଟା ବ୍ରାଞ୍ଚ ଅଛି, ଆଉ ଏ ଅଛି ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆ ଏ ଅଛି, ଆଉ ବହୁଜନ ସମାଜ ପାର୍ଟିର ମଧ୍ୟ ବହୁଜନ ସମାଜ ପାର୍ଟି ବ୍ୟାକେଟରେ ଆମ୍ବେଦକର ଅଛି, ଯୋଉଟା କି ମହାରାଷ୍ଟ୍ର ସେମାନେ ଇଲେକ୍ସନ ଲଢିଥିଲେ। ଆହୁରି ଅନେକ ପଲିଟିକାଲ ପାର୍ଟି ଅଛି, ରିପବ୍ଲିକାନ ପାର୍ଟି ଅଫ ଇଣ୍ଡିଆ, ଏକତାବାଦୀ, ଏମିତି ଅନେକ ପ୍ରକାର ପଲିଟିକାଲ ପାର୍ଟି ଅଛି, ବହୁତ ପଲିଟିକାଲ ପାର୍ଟି ଅଛି। ଆମ୍ବେଦକରିଜିମକୁ ଫଲୋ କରି ଯୋଉମାନେ ପଲିଟିକାଲ ପାର୍ଟି ଚଲାଉଛନ୍ତି। ଏଠି ତ କନଫ୍ୟୁଜ ହେଇଯିବେ ଆମ ଲୋକ, ବହୁଜନ ସମାଜର ଲୋକମାନେ ବା ମୂଳ ସମାଜର ଲୋକମାନେ କନଫ୍ୟୁଜ ହେଇଯିବେ ଯେ ଆମେ କାହାକୁ ଭୋଟ ଦବା। ଯଦି ଆମେ ବ୍ରାହ୍ମଣବାଦୀ ମନୁବାଦୀ ପଲିଟିକାଲ ପାର୍ଟିକୁ ଭୋଟ ନ ଦବା, ତାହେଲେ ଆମ ବିଚାରଧାରାରେ ପରିଚାଳିତ ହଉଥିବା ପଲିଟିକାଲ ପାର୍ଟିକୁ ଆମେ ଭୋଟ ଦବା। ତ ଯଦି ପାର୍ଟି ପାର୍ଟି ଦବା, ତାହେଲେ ତ ଆମର ତ ମଧ୍ୟ କମ ପଲିଟିକାଲ ପାର୍ଟି ନାହାନ୍ତି, ପାଖାପାଖି 10ଟା ପଲିଟିକାଲ ପାର୍ଟି ଅଛନ୍ତି, ତାହେଲେ ଆମେ କାହାକୁ ଭୋଟ ଦବା? ଏଇଟା ବଡ ପ୍ରଶ୍ନବାଚୀ। ସମସ୍ତେ ଯୋଉ ଆମ୍ବେଦକର ପଲିଟିକାଲ ପାର୍ଟି ମାନେ ଅଛନ୍ତି, ଯୋଉମାନେ ଆମ୍ବେଦକର ବିଚାରଧାରାରେ ପରିଚାଳିତ ହଉଥିବା ପଲିଟିକାଲ ପାର୍ଟି ମାନେ ଅଛନ୍ତି, ସେମାନେ ନିଯୁକ୍ତ ବେହତର ପଲିଟିକାଲ ପାର୍ଟି ବୋଲି ଦାବି କରୁଛନ୍ତି। ତାହେଲେ ଏଠି ସାଧାରଣ ଯୋଉମାନେ ଆମ୍ବେଦକରଙ୍କୁ ଫଲୋ କରୁଛନ୍ତି ବା ଆମ୍ବେଦକର ବିଚାରଧାରାରେ ଅଛନ୍ତି ବା ଏଇ ମୁଭମେଣ୍ଟରେ ଅଛନ୍ତି, ବହୁଜନ ମୁଭମେଣ୍ଟରେ ଅଛନ୍ତି, ତ ତାଙ୍କ ପାଇଁ ଏଇଟା ବଡ ପ୍ରଶ୍ନବାଚୀ ଯେ ଆମେ କାହାକୁ ଭୋଟ ଦବା। କାରଣ ବିଏସପି କହୁଛି ଆମେ ବେଟର ପାର୍ଟି, ବିଏମପି କହୁଛି ବେଟର ପାର୍ଟି, ବିଏସପି ଭଲ କଲା ମାନେ ଆଇଡିଓଲୋଜିରୁ ନିବୃତ୍ତ ହେଲା ବୋଲି ଆମେ ମାନେ ଏଇ ପାର୍ଟିକୁ କଲୁ ବୋଲି ସେମାନେ ଦାବି କରୁଛନ୍ତି। ଏମ୍ବସର ବିଜୟ ମାଣକର ସାହେବଙ୍କର ପଲିଟିକାଲ ପାର୍ଟି ହଉଛି ଆମ୍ବେଦକର ପାର୍ଟି ଅଫ ଇଣ୍ଡିଆ। ତ ତମାମ ପଲିଟିକାଲ ପାର୍ଟି ଅଛି, ତାହେଲେ କାହାକୁ ଭୋଟ ଦବା? ତ ବାବା ସାହେବ ଯୋଉ ଡେମୋକ୍ରେସି କଥା କହୁଥିଲେ, ବାବା ସାହେବ କହୁଥିଲେ democracy is not a form of only government, democracy is the form of a social organization. ଗଣତନ୍ତ୍ର ମାନେ ନୁହେଁ ଯେ କେବଳ ସରକାର ଗଠନ କରିବା, ଗଣତନ୍ତ୍ର ହଉଛି ଗୋଟେ ସୋସିଆଲ ଅର୍ଗାନାଇଜେସନ ଫର୍ମ କରିବା, ସାମାଜିକ ସଂଗଠନ, ଯୋଉ ସମାଜ ସଂଗଠନ କି ଏକତା, ଇକ୍ୱାଲିଟି, ଲିବର୍ଟି, ଫ୍ରାଟର୍ନିଟି, ଜଷ୍ଟିସ ରେ ବିଲିଭ କରିବ। ତ ଆଉ ଗୋଟେ ଦୃଷ୍ଟିକୋଣରୁ ବାବା ସାହେବ କହିଲେ ଯେ ପଲିଟିକାଲ କି is the master କି। ପୁଣି ଆଉ ଗୋଟେ ଦୃଷ୍ଟିକୋଣରୁ କହିଲେ ଯେ ଯେ ପର୍ଯ୍ୟନ୍ତ ସାମାଜିକ ଏବଂ ସାଂସ୍କୃତିକ ପରିବର୍ତ୍ତନ ହେଇନାହିଁ ସମାଜରେ, ସେ ପର୍ଯ୍ୟନ୍ତ ପଲିଟିକାଲ ଡେମୋକ୍ରେସି ଆସିପାରିବ ନାହିଁ। ବାବା ସାହେବ କଥା କହିଲେ। ତ ସାମାଜିକ ପରିବର୍ତ୍ତନ ହେଲେ ହିଁ ଆମେ ପଲିଟିକାଲ ଡେମୋକ୍ରେସି ଆସିପାରିବ, ପଲିଟିକାଲ ଆମେ ସକ୍ସେସଫୁଲ ହେଇପାରିବା। ତ ଏଠି ଆମ ଭିତରେ କନଫ୍ୟୁଜନ ହଉଛି ଯେ ଗୁଡାଏ ପଲିଟିକାଲ ପାର୍ଟି ଅଛନ୍ତି, ଆମର ଆମ୍ବେଦକର ମାନେ ଆମ୍ବେଦକର ଫଲୋ କରୁଥିବା ପଲିଟିକାଲ ପାର୍ଟି, ତାହେଲେ କାହାକୁ ଭୋଟ ଦବା? ବହୁତ ବଡ ପ୍ରଶ୍ନବାଚୀ ଏଟା। ତ ଗତ 2014 2009ରେ ଯୋଉ ଇଲେକ୍ସନ ହେଇଥିଲା, ସବୁଠାରୁ ବଡ ପଲିଟିକାଲ ପାର୍ଟି ବା ଆମର ନ୍ୟାସନାଲାଇଜ ପାର୍ଟି ହଉଛି ନ୍ୟାସନାଲ ପାର୍ଟି, ଗୋଟିଏ ମାତ୍ର ପାର୍ଟି ଯୋଉଟା ମାନ୍ୟତା ପାଇଛି ସେ ହଉଛି ବହୁଜନ ସମାଜ ପାର୍ଟି। ବହୁଜନ ସମାଜ ପାର୍ଟି ତାର ଭୋଟ ପରସେଣ୍ଟ ଥିଲା 6% 2009ରେ। ଅଲ ଇଣ୍ଡିଆରେ ଭୋଟ ପରସେଣ୍ଟ ଥିଲା 6%, ଯୋଉଟା କି 2014ରେ ସେଇଟା ଖସି ଆସିଲା କେତେ, 4.1%। 2014 ଲୋକସଭା ନିର୍ବାଚନରେ ବିଏସପି ର ଭୋଟ ପରସେଣ୍ଟ ହଉଛି 4.1%, ଯୋଉଠି କି ପାଖାପାଖି 2 କୋଟି 30 ଲକ୍ଷ ଭୋଟ ବିଏସପି ପାଇଛି, ଯୋଉଟା କି ଗୋଟିଏ ମାତ୍ର ଲୋକସଭା ସିଟ୍ ସେ ଜିତି ପାରି ନାହିଁ ବିଏସପି, କିନ୍ତୁ ଥାର୍ଡ ଲାର୍ଜେଷ୍ଟ ପାର୍ଟି ଅଲ୍ ଇଣ୍ଡିଆର ଯୋଉ ନ୍ୟାସନାଲ ପାର୍ଟି ଗୁଡାକ ଅଛି, ବିଜେପି ପରେ କଂଗ୍ରେସ, କଂଗ୍ରେସ ପରେ ଥାର୍ଡ ଲାର୍ଜେଷ୍ଟ ପାର୍ଟି ହଉଛି, ନ୍ୟାସନାଲ ପାର୍ଟି ହଉଛି ବିଏସପି, ଯୋଉଟା କି 4.1% ଭୋଟ ପାଇଛି। ପୂର୍ବ ଇଲେକ୍ସନରେ 6% ଭୋଟ ଥିଲା। 2% କାହିଁକି କମିଲା? ଏଇଟା ବଡ ବଡ ପ୍ରଶ୍ନ ଅଛି। ଏଇଟା ସମୀକ୍ଷା କରିବା ଆବଶ୍ୟକତା ଅଛି, କାହିଁକି 2% ଭୋଟ କମିଲା। ତ ଆମେ ଯୋଉ ଜାତିବାଦକୁ ଲକ୍ଷ୍ୟ କରିଛେ ବା ଜାତି ପ୍ରଥାକୁ ଲକ୍ଷ୍ୟ କରିଛେ ଯେ ଆଜି ଯଦି ଆଜିର ଦିନରେ ଆମେ ମାନେ ଖଣ୍ଡ ବିଖଣ୍ଡିତ ଅଛେ ବା ଜାତି ପ୍ରଥା ବିମୂଳନ ହେଇପାରୁନାହିଁ, କାହିଁକି ନା ଆମେ ମାନେ ସମସ୍ତେ ଅଲଗା ଅଲଗା ଅଛେ। ଏସସି, ଏସଟି, ଓବିସି, ମାଇନରିଟି ମାନେ ଅଲଗା ଅଲଗା ଅଛନ୍ତି, ଏକାଠି ହେଇପାରି ନାହାନ୍ତି। ଯୋଉ କାଷ୍ଟ ସିଷ୍ଟମ ସେମାନେ ତିଆରି କରିଥିଲେ, ଯେମିତି ସେମାନେ ବର୍ଣ୍ଣ ବ୍ୟବସ୍ଥା ତିଆରି କଲେ, ବ୍ରାହ୍ମଣ କେବଳ ବର୍ଣ୍ଣ ଗୋଟେ ଏବଂ ଜାତି ଗୋଟେ, କ୍ଷତ୍ରିୟ ବର୍ଣ୍ଣ ଗୋଟେ ଏବଂ ଜାତି ଗୋଟେ, ବୈଶ୍ୟ ବର୍ଣ୍ଣ ଗୋଟେ ଏବଂ ଜାତି ଗୋଟେ। ସେମାନେ ଯୋଉ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ ତିନି ବର୍ଣ୍ଣ, ଯୋଉଟା ୟୁରୋସିଆନ ଆମେ କହୁଛେ, ଆର୍ଯ୍ୟ କହୁଛେ, ସେମାନେ ନିଜର ବର୍ଣ୍ଣକୁ କେବଳ ଗୋଟେ ଜାତିରେ ସୀମିତ କରି ରଖିଛନ୍ତି। କିନ୍ତୁ ଯୋଉ ଶୂଦ୍ର, ଯୋଉ ସବୁଠାରୁ ଗୋଲାମ ବର୍ଣ୍ଣ ବୋଲି କୁହାହଉଛି, ଯୋଉଟା ତଳେ ରହିଲା ଜାତି ବର୍ଣ୍ଣ ବ୍ୟବସ୍ଥାରେ, ତ ତାକୁ ସେମାନେ 6743 ରୁ ଅଧିକା ଜାତିରେ ବିଭକ୍ତ କଲେ। କାହିଁକି ନା ଆମେ ମାନେ ସବୁବେଳେ ଆମ ଜାତି ଭିତରେ ସୀମିତ ରହିବା, ଆମେ କେବେ ଏକାଠି ହେଇପାରିବା ନାହିଁ। ଆମ ଭିତରେ ମଧ୍ୟ କାଷ୍ଟ ହାୟାରକି ରହିବ, ଆମ ଭିତରେ ମଧ୍ୟ ଉଚ୍ଚ ନିଚ ଭେଦ ରହିବ ଯେ କିଏ କାହାଠୁ ବଡ ଜାତି ବୋଲି ତାଙ୍କ ଭିତରେ ରେସ୍ ଚାଲିବ। ଆଉ ସେ ରେସ୍ ଚାଲିଲା ଭିତରେ ଆମେ ମାନେ କେବେ ଏକାଠି ହେଇପାରିବା ନାହିଁ କିମ୍ବା ଏଇ ଯୋଉ ବିଦେଶୀ ଆର୍ଯ୍ୟ ୟୁରୋସିଆନଙ୍କ ଗୋଷ୍ଠୀଙ୍କ ବିରୁଦ୍ଧରେ କେବେ ଲଢେଇ କରିପାରିବା ନାହିଁ। ଯେମିତି ସେମାନେ ପ୍ଲାନ୍ କରିକି ଆମକୁ ଖଣ୍ଡ ଖଣ୍ଡ କରିଦେଇଥିଲେ, ଆଜି ମଧ୍ୟ ଆମ ଅବସ୍ଥା ସେୟା। 31% ଭୋଟ ପାଇକି 2014ରେ ବିଜେପି ସରକାର ଗଢିଲା। ତାମାନେ 69% ତା ଏଗେନଷ୍ଟ ଭୋଟ ଥାଇକି ମଧ୍ୟ ସେ ଭୋଟ ମାନେ ସରକାର ଗଢିଲା। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ 69% ଜଣଙ୍କ ବିରୁଦ୍ଧରେ ଭୋଟ ଯାଇକି ମଧ୍ୟ ସେ ଆଜି ଦିନରେ ଶାସକ। ତ ଏକ୍ଜାକ୍ଟଲି ଆମର ଭୋଟ ପରସେଣ୍ଟ ହଉଛି 2009ରେ ଥିଲା 6% ବା ବିଏସପି ର 2014ରେ 4.1% ଅଛି। ସେଇ 4.1% ଯଦି ଆମେ 32% କରିବା, ତାହେଲେ ବିଜେପି କି ମାତ ଦେଇକି ଆମେ ଶାସକ ହେଇପାରିବା। ତ ସେ 4.1 କୁ ଆମେ 32% କନଭର୍ଟ ନ କରିକି କେମିତି ହବ ତା ଉପରେ ପ୍ରୟାସ ନ କରିକି, ସେଇ 4.1% ବିଏସପି କି ଯୋଉ ଭୋଟ ଯାଉଛି, ଯୋଉ 6% ଥିଲା, ସେଟା କୋଉ ଭୋଟ ଥିଲା ନା ଯୋଉମାନେ ସାମାଜିକ ଏବଂ ସାଂସ୍କୃତିକ ଭାବେ ବିଚାରରେ ସେମାନଙ୍କ ପରିବର୍ତ୍ତନ ହେଇଛି, ସେଇମାନଙ୍କର କେବଳ ପଲିଟିକ୍ସ ଭୋଟ ଯାଇଛି। କାରଣ ବିଚାରଧାରାର ଗୋଟେ ଆମ୍ବେଦକରବାଦ ଏବଂ ବୁଦ୍ଧବାଦକୁ ନେଇକି ଯୋଉ ବିଚାରଧାରା ପରିଚାଳିତ ହଉଥିବା ପଲିଟିକାଲ ପାର୍ଟି ବିଏସପି ବା ରାଜନୈତିକ ଦଳ, ତା ଭିତରେ କଣ ଚେଞ୍ଜେସ୍ ହେଇଛି ସେଇ ଉପରେ ମୁଁ ଡିସ୍କସନ କରିବାକୁ ଚାହୁଁନି। ଯାହା କାଞ୍ଚିରାମ ସାହେବଙ୍କର ବିଚାରଧାରା ଥିଲା, ସେଇ ବିଚାରଧାରା ଉପରେ ମୁଁ ଆଲୋକପାତ କରୁଛି ଯେ ବିଏସପି ଏଇ ଧାରାରେ ପରିଚାଳିତ ହେଇଥିଲା, ଏଇ ଧାରାରେ ସୃଷ୍ଟି ହେଇଥିଲା। ତେବେ ତ ଆମେ 6% କୁ 32% କୁ କନଭର୍ଟ କରିବା ପାଇଁ ଚେଷ୍ଟା କରିବା ନା ସେଇ 6% ରୁ ଯୋଉମାନେ ଆୱେର ଅଛନ୍ତି, ଯୋଉମାନେ ସଚେତନ ନାଗରିକ ଅଛନ୍ତି, ଯୋଉମାନେ ସଚେତନ ଆମ୍ବେଦକର ବାଦକୁ ବୁଝିଛନ୍ତି, ସେଇମାନଙ୍କ ଭୋଟକୁ ଆହୁରି ଖଣ୍ଡ ବିଖଣ୍ଡିତ କରିକି ଆମେ ବିଏସପି ହଉ ବା କୌଣସି ପଲିଟିକାଲ ପାର୍ଟି, ଆମ ଯୋଉ ଆମ୍ବେଦକର ପଲିଟିକାଲ ପାର୍ଟିକୁ ଆହୁରି ଖଣ୍ଡ ବିଖଣ୍ଡ କରିଦବା? ଯେମିତି ଆଜିର ଦିନରେ 6743 ଜାତିରେ ଆମେ ବିଭକ୍ତ, ଖଣ୍ଡ ବିଖଣ୍ଡିତ ହେଇକି ଆଜି ଆମେ ଗୋଲାମୀର ଶିକୁଳିରେ ବାନ୍ଧି ହେଇ ପଡିଛେ ବା ବ୍ରାହ୍ମଣବାଦୀ ମନୁବାଦୀ ବ୍ୟବସ୍ଥାର ଯୋଉ ଗୋଲାମୀର ଶିକୁଳି ବାନ୍ଧି ହେଇ ପଡିଛେ, ଯଦି ଆଜିର ଦିନରେ ଯୋଉ ଆମ୍ବେଦକର ବାଦକୁ ନେଇ ଯୋଉମାନେ ପଲିଟିକ୍ସ କରୁଛନ୍ତି ବା ପଲିଟିକାଲ ପାର୍ଟିଜ ଅଛି, ଯଦି ସେମାନେ ଏକଜୁଟ ନ ହେବେ, ଗୋଟେ ୟୁନାଇଟେଡ ଫୋରମକୁ ନ ପଲିଟିକାଲ ଫୋରମକୁ ନ ଆସିବେ ବା ପ୍ଲାଟଫର୍ମକୁ ନ ଆସିବେ, ତାହେଲେ ଏଇ ଯୋଉ ବ୍ରାହ୍ମଣବାଦୀ ମନୁବାଦୀ ଗୋଷ୍ଠୀକୁ ମାତ ଦବା ଦେବା ପାଇଁ ଯୋଉ ମାତ ଦେବା ପାଇଁ ଯୋଉ ପାୱାର ଦରକାର, ଯୋଉ ଶକ୍ତି ଦରକାର, ସେ ଶକ୍ତି ଆମ ପାଖକୁ କେବେ ଆସିପାରିବ ନାହିଁ। ତ ତେଣୁକରି ଯୋଉ 6% କୁ ବା ବର୍ତ୍ତମାନ 4.1% କୁ ଆମେ ମାନେ କେମିତି ଆମର 85% SC, ST, OBC, minorities ମାନଙ୍କ ପରସେଣ୍ଟେଜ, ତ ସମସ୍ତେ ସଚେତନ ହେଇନାହାନ୍ତି ବୋଲି ଆଜି ମାତ୍ର ଆମ ପାଖରେ 4.1% ଭୋଟ। ତ ସେଇ ଭୋଟକୁ ଆମେ ମାନେ ବୃଦ୍ଧି କରିବା ପରିବର୍ତ୍ତେ ଯଦି ଆମେ ସେଇ ଭୋଟ ପରସେଣ୍ଟେଜ ଆମେ ଖଣ୍ଡ ବିଖଣ୍ଡ କରିଦବା, ତାହେଲେ ଆମେ ଜୀବନ ତମାମ ଏମିତି ଗୋଲାମୀର ଶିକୁଳି ବାନ୍ଧି ହେଇ ପଡିଥିବା। ତେଣୁକରି ଆମ ସମସ୍ତ ପଲିଟିକାଲ ପାର୍ଟି, ଯୋଉମାନେ ଆମ୍ବେଦକର ଏଠି ପଲିଟିକ୍ସ କରୁଛନ୍ତି, ସବୁ ପାର୍ଟିଙ୍କୁ ଆହ୍ୱାନ, ଆପଣମାନେ ଗୋଟିଏ ପ୍ଲାଟଫର୍ମରେ ଆସନ୍ତୁ। ସବୁ ଇଗୋକୁ ଛାଡି ଦିଅନ୍ତୁ, ସବୁ ଅହଙ୍କାର ଭାବକୁ ଛାଡି ଦିଅନ୍ତୁ। ଗୋଟିଏ ଯଦି ଆପଣମାନଙ୍କ ଭିତରେ ଅହଙ୍କାର ଭାବ ଅଛି, କାହିଁକି ମୁଁ ତା ପାଖକୁ ଯିବି ବା କାହିଁକି ତା ସହିତ ଆଲାଏନ୍ସ କରିବି, ଏଇ ଭାବନା ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଆପଣମାନେ କେବେ ଆମ୍ବେଦକରବାଦକୁ ବୁଝି ନାହାନ୍ତି ବା ବୁଦ୍ଧବାଦକୁ କେବେ ବୁଝି ନାହାନ୍ତି। ସବୁ ଦଳର ସୁପ୍ରିମୋ ମାନଙ୍କୁ ଆହ୍ୱାନ, ଯଦି ପ୍ରକୃତି ଆପଣମାନେ ଆମ୍ବେଦକର ବାଦକୁ ବୁଝିଛନ୍ତି ବା ପ୍ରାକ୍ଟିସ କରୁଛନ୍ତି, ତାହେଲେ ଆମ ସମାଜର ପ୍ରଗତି ପାଇଁ, ଆମ ବହୁଜନ ସମାଜର ମୁକ୍ତି ପାଇଁ, ଆମ ସମାଜର ଉନ୍ନତି ପାଇଁ, ଆମ ସମାଜର